ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ନରେନ୍ଦ୍ରପୁରର ଜୟଦେବ ବିଷୋଇ ଜନ୍ମରୁ ଦିବ୍ୟାଙ୍ଗ, ଗୋଡ଼ ଦୁଇଟି ଛୋଟ ଓ ସରୁ ହୋଇଥିବାରୁ ସିଧାସଳଖ ଚାଲିବାର ଶକ୍ତି ତାଙ୍କର ନାହିଁ। ଆଣ୍ଠୁ ସାହାରାରେ ଗୁରୁଣ୍ଡି ଗୁରୁଣ୍ଡି ଚାଲନ୍ତି ବାଟ। ଏଭଳି ଶାରୀରିକ ସମସ୍ୟା ସତ୍ତ୍ୱେ ସେ କାହାର ଦୟା ଓ ଅନୁକମ୍ପାର ପାତ୍ର ହୋଇ ଚଳିବା ଅପେକ୍ଷା ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ରଖିଛନ୍ତି ସାହସ। ପୂର୍ବରୁ ସେ ନିଜ ଗାଁ ହରେକୃଷ୍ଣ ତୁଳସୀ ନାଁରେ ବ୍ରାଣ୍ଡିଂ କରି ଧୂପକାଠି ବ୍ୟବସାୟ କରୁଥିବା ବେଳେ କ୍ଷତି ହେବାରୁ ତାକୁ ବନ୍ଦ କରି ଏବେ ଗୌତମ ଚୁନାକଳ ନାଁରେ ଛୋଟ ଏକ ମିଲ୍ ବସାଇ ପରିବାର ପ୍ରତିପୋଷଣର ଦାୟିତ୍ୱ ନେଇଛନ୍ତି। ସାଧାରଣ ସୁସ୍ଥ ମଣିଷମାନେ ବେରୋଜଗାର ଥିବାବେଳେ ଦିବ୍ୟାଙ୍ଗ ସତ୍ତ୍ୱେ ସେ ରୋଜଗାର କରୁଥିବାରୁ ଖୁସି ଜାହିର କରିଛନ୍ତି ଜୟଦେବ। ଆଜିକାଲି ତ ଦେଖୁଛନ୍ତି ଭଲ ଯେଉଁମାନେ ସବଳ ଥାଉଛନ୍ତି ସେମାନେ ବେକାର ହେଇ ବୁଲୁଛନ୍ତି, ଯେହେତୁ ଦିବ୍ୟାଙ୍ଗ ହେଲେ ମଧ୍ୟ ଯାହା ତ ଗୋଟେ ଫ୍ୟାମିଲି ପୋଷିବା ପାଇଁ ଯାହା ହେଲେ ଗୋଟେ ବ୍ୟବସାୟ ଗୋଟେ କରିବା ଆରମ୍ଭ ଧୂପ ଆଡ଼ି ଆଗେ କରିଥିଲେ ହରେକୃଷ୍ଣ ତୁଳସୀ ଅଗରବତୀ, କିଛି ଦିନ ଚାଲିଲା, କିଛି ଦିନ ପରେ ଘର ଆର୍ଥିକ ଅଭାବ ଯୋଗୁଁ ଆମେ ସେ ଦୁପାଡ଼ି କ'ଣ ଏତେଟା ବନ୍ଦ ପ୍ରୋଜେକ୍ଟଟା ବନ୍ଦ କଲୁ। ଏବେ ଚୁନା କଳଡ଼ି ଗୁଡ଼ା ଆଣିଛି। ରାଜ୍ୟ ସରକାର କୌଣସି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଆଗକୁ ନେବା ପାଇଁ ସେମାନେ ଚେଷ୍ଟା କରୁନାହାନ୍ତି। MLA ହଉ, MP ହଉ, ଯେକୌଣସି ରାଜନୀତି କ୍ଷେତ୍ରରେ ଟିକେଟ ଯଦି ମିଳିବ ଏହାହେଲେ ଆମେ ଭିନ୍ନକ୍ଷମମାନେ ସ୍ୱାବଲମ୍ବୀ ହେଇପାରିବୁ। ସେ ପର୍ଯ୍ୟନ୍ତ ଆମେ ଭିନ୍ନକ୍ଷମ ଭାଇ ଭଉଣୀମାନେ ସ୍ୱାବଲମ୍ବୀ ହେଇପାରୁନୁ। ନରେନ୍ଦ୍ରପୁରରେ ଖୋଲିଛି ଗୌତମ ଚୁନାକଳ। ଗହମ, ମାଣ୍ଡିଆ, ଚାଉଳ, ହଳଦୀ ଓ ମରିଚର ମିଲିଂ ଓ ବିକ୍ରିକୁ ଜୀବିକାର ଉତ୍ସ କରିଛନ୍ତି ଜୟଦେବ। 80% ଦିବ୍ୟାଙ୍ଗ କାରଣରୁ ଜୟଦେବଙ୍କୁ ମିଲ୍ରେ ସହଯୋଗ କରୁଛନ୍ତି ତାଙ୍କ ପୁଅ ଗୌତମ। ମିଲ୍କୁ ଆସିଥିବା ଗ୍ରାହକମାନେ ମଧ୍ୟ ବଢ଼ାଇଥାନ୍ତି ସହଯୋଗର ହାତ। ପାଖରେ କେହି ନଥିଲେ ଖଣ୍ଡିଏ ବାଡ଼ି ସହଯୋଗରେ ଜୟଦେବ ମେସିନ୍କୁ ସ୍ୱିଚ୍ ଅଫ୍ ଆଉ ଅନ୍ କରିଥାନ୍ତି। ଦିବ୍ୟାଙ୍ଗ ସତ୍ତ୍ୱେ ନିଜ ଉଦ୍ୟମରେ ସ୍ୱାବଲମ୍ବୀ ହେବାକୁ ଜୟଦେବଙ୍କ ଏଭଳି ପ୍ରୟାସକୁ ସାବାସୀ ଜଣାଇଛନ୍ତି ଗ୍ରାମବାସୀ। ଦିବ୍ୟାଙ୍ଗ ଭାଇ ହେଲେ ଭଲ କାମ ଫାମ କରୁଛନ୍ତି, ଅଟାକଳ ବି ଚଲାଉଛନ୍ତି, ଆଉ ଆମେ ଯାହା ଦେଖିଛୁ ବହୁତ ଭଲରେ ଚଲାଉଛନ୍ତି କାମ ପତ୍ର। ହଁ, ଆଗରୁ ଧୂପଗାଡ଼ି ବି ବ୍ୟବସାୟ କରୁଥିଲେ, ତାହିଁରେ କ'ଣ ନଷ୍ଟ ହେଲା ବୋଲି ବନ୍ଦ କରିଦେଇଛନ୍ତି, ତାପରେ ଆଉ ଥରେ ଏବେ ଚୁନାକଳ ଆଣି ସରକାର ଚଲାଇଛନ୍ତି। ଆଜିକାଲି ଭଲ ଲୋକ ବି କାମ ଧନ୍ଦା କରୁନାହାନ୍ତି, ଯାହା ଦିବ୍ୟାଙ୍ଗ ହୋଇ ବି ଚଳପ୍ରଚଳ କରୁଛନ୍ତି, କାମ ଧନ୍ଦା କରୁଛନ୍ତି। ଛୋଟବେଳେ ଦେଖୁଛି ବହୁତ ମାନେ କାମ ଗୁଡ଼ିଏ କରୁଥିଲା, କୌଣସି ସକ୍ସେସ୍ ହେଲାନି ଥିଲା। କିଛି ଦିନ ପୂର୍ବରୁ ଧୂପଗାଡ଼ି ଫ୍ୟାକ୍ଟ୍ରି ଗୋଟେ କରିଥିଲା, ସେଇଟା ଚାଲିଲାନି, ବନ୍ଦ ହେଇଗଲା। ବର୍ତ୍ତମାନ ପାଇଁ ଗୋଟେ ଚୁନାକଳ ଧରି ଆସିଛି, ସେ ଚୁନାକଳରେ ଏବେ ତ ପ୍ରାୟ ଗହମ ତ ନାହିଁ, ଅନ୍ୟ ଅନ୍ୟ ମାନେ ଚାଉଳ, ମାଣ୍ଡିଆ, ବିଭିନ୍ନ ପ୍ରକାର ସାମଗ୍ରୀ ଆସିଛି। ଯେ ଚାଲିବାଟା ଟିକେ ମାନ୍ଦା ଟିକେ, ଯେହେତୁ ଚଳିବାଟା ତା ବହୁତ ଅସୁବିଧା। ତ ଭିନ୍ନ କ୍ଷମତା ସତ୍ତ୍ୱେ ଜୀବନ ଯୁଦ୍ଧରେ ଲଢୁଆ ସୈନିକଟିଏ ପରି ସଂଗ୍ରାମ ଜାରି ରଖିଥିବା ଜୟଦେବ ଅନେକଙ୍କ ପାଇଁ ଏକ ଉଦାହରଣ। ଗଞ୍ଜାମ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।